ବ୍ରେକ୍ ପରେ ସ୍ୱାଗତ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 4 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳ ବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ସେପଟେ ଅପରାହ୍ନ 1:30 ସୁଦ୍ଧା 7ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି ହୋଇଛି। ଏହି 7ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା। ସୁଧୁରୁଛି ସ୍ଥିତି, ମହାନଦୀରେ କମିଛି ଜଳସ୍ତର, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କଟକ, ବଡ଼ମ୍ବା ଓ ବାଙ୍କୀ ଅଞ୍ଚଳର ଅନେକ ଅଞ୍ଚଳ ଏବେ ବି ରହିଛି ପାଣି ଘେରରେ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କୀ, ସିମିଳିପୁର ଓ ବିଲିପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟର ପାଣି ବହୁଛି। ତେବେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ବାଙ୍କୀ ଉପଜିଲ୍ଲାପାଳ। କଟକ ମୁଣ୍ଡୁଳି ଦେଇ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା ପଶିଛି। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଅନ୍ୟପଟେ ଭଦ୍ରକରେ ଶାଳନ୍ଦୀ ଓ ଏହାର ଶାଖା ନଦୀରେ ଜଳସ୍ତର କମିଥିଲେ ବି ପାଣି ଛାଡ଼ିନାହିଁ, ଫଳରେ 5 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଉପବାସରେ ଲୋକେ ରହିଥିବା ବେଳେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଛି। ମହାନଦୀ ଆଣିଲା ମହାବିପତ୍ତି, ବୌଦ୍ଧରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ ପୋଲ ଉପରେ ଚାଲିଲା ପାଣି, ଫଳରେ ଯାତାୟତ ଠପ୍ ହୋଇଯାଇଛି। ତେଲ ଏବଂ ମହାନଦୀରେ ଜଳସ୍ତର କମିବାର ନାଁ ନେଉନି। ଯଦିଓ ଜଳସ୍ତର ଆଉ ବଢ଼ୁନାହିଁ, ତଥାପି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟା ପାଣି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ପାଣି ଘେରରେ ଅଛି। କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁର 25ଟି ପରିବାର ବନ୍ୟା ପାଣିରେ ଫସିଛନ୍ତି। ତେବେ ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା କହିଛନ୍ତି ହରଭଙ୍ଗା ବିଡିଓ। ଏପଟେ ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍, ଫଳରେ ଏବେ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,41,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 2,52,000 ଘନଫୁଟ ଜଳ। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଅଛି 622.67 ଫୁଟ। ପୂର୍ବରୁ 25ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10ଟି ଗେଟ୍କୁ ବନ୍ଦ କରାଯାଇଛି, ଫଳରେ ଏବେ 15ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଉପରମୁଣ୍ଡରେ ବର୍ଷା କମିଲେ ଖୁବ୍ ଶୀଘ୍ର ବାକି ଗେଟ୍ ବନ୍ଦ ହେବ। ବନ୍ୟା ପ୍ରଭାବିତ କେରଳକୁ 71 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି ରିଲାଏନ୍ସ ଫାଉଣ୍ଡେସନ। ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ନୀତା ଅମ୍ବାନୀ କେରଳ ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ୍ଙ୍କୁ 21 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 50 କୋଟି ଟଙ୍କାର ରିଲିଫ୍ ସାମଗ୍ରୀ କେରଳରେ ବଣ୍ଟାଯାଉଛି। କେରଳ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ରିଲାଏନ୍ସ ଫାଉଣ୍ଡେସନ ଏକ ଟିମ୍ ଗତ 20 ଦିନ ଧରି କେରଳରେ ରହିଛି। କେରଳ ମୁଖ୍ୟମନ୍ତ୍ରୀଙ୍କୁ 21 କୋଟି ଟଙ୍କାର ଚେକ୍ ଦେବା ଆଗରୁ ଚେୟାରପର୍ସନ ନୀତା ଅମ୍ବାନୀ ଅଲାପୁଝା ଜିଲ୍ଲାର ହରିପଦ ରିଲିଫ୍ କ୍ୟାମ୍ପ ଗସ୍ତ କରିଥିଲେ। ରିଲିଫ୍ କ୍ୟାମ୍ପରେ ନୀତା ଅମ୍ବାନୀ ଛୋଟ ଛୋଟ ପିଲାଙ୍କୁ ଖାତା, ବହି ଓ ପେନ୍ ଦେବା ସହ ସେମାନଙ୍କ ସ୍କୁଲର ପୁନଃ ନିର୍ମାଣରେ ସହଯୋଗ କରିବେ ବୋଲି ପ୍ରତିଶ୍ରତି ଦେଇଥିଲେ। Our humble contribution. We are also distributing clothes, shoes, medicines, food, and building relief camps. We have 16 relief camps till now, and distributed 7.5 lakh clothing. We will do whatever it takes to help Kerala. ଗୁରୁବାର ରାତିରେ ଦକ୍ଷିଣ କାଶ୍ମୀର ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଆକ୍ରମଣ କରି କିଛି ପୋଲିସ କର୍ମୀଙ୍କ ପରିବାର ଲୋକଙ୍କୁ ଅପହରଣ କରିନେଇଛନ୍ତି। ଆତଙ୍କବାଦୀ ସୟଦ ସଲାହୁଦ୍ଦିନର ଦ୍ୱିତୀୟ ପୁଅକୁ ଏନ୍ଆଇଏ ଗିରଫ କରିବା ଦିନ ହିଁ ଆତଙ୍କବାଦୀମାନେ ଏଭଳି କାଣ୍ଡ କରିଛନ୍ତି।
ତେବେ ଏ ନେଇ ପୋଲିସ ପକ୍ଷରୁ କୌଣସି ଆନୁଷ୍ଠାନିକ ବିବୃତ୍ତି ନ ଦେଇ କହିଛି କି ଅପହରଣ ରିପୋର୍ଟ ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ଅନ୍ୟ ସୂତ୍ରରୁ ଜଣାପଡ଼ିଛି ସୋପିଆନ, କୁଲଗାମ, ଅନନ୍ତନାଗ ଏବଂ ଅବନ୍ତିପୋରା ଅଞ୍ଚଳରୁ ଜାମ୍ମୁ କାଶ୍ମୀର ପୋଲିସରେ କାମ କରୁଥିବା ପରିବାରରୁ ପାଞ୍ଚ ଜଣଙ୍କୁ ଅପହରଣ କରିନେଇଛନ୍ତି। ଅପହୃତଙ୍କ ମଧ୍ୟରେ ଅଛନ୍ତି ଜଣେ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ଭାଇ। ଅପହରଣ ଘଟଣା ପରେ ସମଗ୍ର ଦକ୍ଷିଣ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ରାଜ୍ୟ ସରକାରଙ୍କ ଡିଜିଟାଲ ଡିସ୍ପେନ୍ସାରୀ। ଅଖ୍ୟାତ ଅଞ୍ଚଳର ଲୋକେ ବି ଜଟିଳ ରୋଗର ଚିକିତ୍ସା ସୁବିଧା ପାଇପାରୁଛନ୍ତି। ରାଜ୍ୟ ବାହାରର ଖ୍ୟାତନାମା ତଥା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ପାଇବା ସହ ମାଗଣାରେ ପାଉଛନ୍ତି ଔଷଧ। ଡାକ୍ତରଙ୍କ ଅନୁପସ୍ଥିତିରେ ବି ଡିଜିଟାଲ ଡିସ୍ପେନ୍ସାରୀ ରୋଗୀଙ୍କୁ ଯୋଗାଇ ଦେଉଛି ସମୟ ଉପଯୋଗୀ ତଥା ଉପଯୁକ୍ତ ସେବା। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟି ଗାଁରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି ଏହି ଡିଜିଟାଲ ଡିସ୍ପେନ୍ସାରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜଣେ ମାତ୍ର ଏଏନ୍ଏମ୍ ଓ ଜଣେ ଫାର୍ମାସିଷ୍ଟକୁ ନେଇ ଚାଲିଛି ଏହି ଡିସ୍ପେନ୍ସାରୀ। ହେଲେ ରୋଗୀ ଏଠାରେ କୋଲକାତା ଓ ଜୟପୁରର ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥାନ୍ତି, ସେମାନଙ୍କର ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ବୁଝିଥାନ୍ତି, କାରଣ ଏହା ହେଉଛି ଡିଜିଟାଲ ଡିସ୍ପେନ୍ସାରୀ। ଡାକ୍ତର ନଥାଇ ବି ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଏଠାରେ କରାଯାଏ ରୋଗୀଙ୍କର ପରୀକ୍ଷା ନିରୀକ୍ଷା, ସେହି ଅନୁଯାୟୀ ରୋଗୀଙ୍କୁ ଏଠାରେ ମାଗଣାରେ ମିଳିଥାଏ ଔଷଧ। ଆମେ ହେଲା ଜ୍ୱର, କାଶ, ଥଣ୍ଡି, ଟାଇଫଏଡ୍, ଏମିତି ଯାହାର ପେଟ ବଥା ଏମିତି ରୋଗ ଆସୁଛନ୍ତି, ତାଙ୍କୁ ଦେଖୁଛୁ। ଦେଖି ସାରିଲା ପରେ ଡକ୍ଟର ଯେଉଁ କହୁଛନ୍ତି କ'ଣ ଟେଷ୍ଟ ହେବ, ଆମର ଟେଷ୍ଟ କିଟ୍ ବି ସବୁ ଆଭେଲେବୁଲ୍ ଅଛି, ମ୍ୟାଲେରିଆ, ଟାଇଫଏଡ୍, ଡେଙ୍ଗୁ ଏସବୁ ଆଭେଲେବୁଲ୍ ଅଛି, ସେ ଯେଉଁ ଟେଷ୍ଟ କରୁଛୁ, ଟେଷ୍ଟ କଲା ପରେ ପୁଣି ରିପୋର୍ଟ ଜଣାଉଛୁ। ଡକ୍ଟର ବାହାରେ ରହୁଛନ୍ତି, ଭଲ ପ୍ରେସ୍କ୍ରିପ୍ସନ୍ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଭଲ ହେଉଛି ମେଡ଼ିସିନ ନେଇକି ଖୁସିରେ ଆସୁଛନ୍ତି ସାର୍। ଗୋଟେ ମାସ ସାର୍ ଆମର 500-600 ପେସେଣ୍ଟ ହେଉଛନ୍ତି। ଖଣି ଖାଦାନ ଭରା ତଥା ଦୁର୍ଗମ ବଡ଼ କାଳିମାଟି ପଞ୍ଚାୟତରେ ପୂର୍ବରୁ ଲୋକଙ୍କୁ ସ୍ୱାସ୍ଥ୍ୟସେବା ପାଇଁ 50 କିଲୋମିଟର ଦୂର ଯିବାକୁ ପଡ଼ୁଥିଲା। ହେଲେ ଗତ ବର୍ଷ ହେଲା ସରକାରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି ଡିଜିଟାଲ ଡିସ୍ପେନ୍ସାରୀ ଯୋଗୁଁ ଆଖପାଖର 4 ପଞ୍ଚାୟତର 20,000 ଅଧିକ ଲୋକ ଉପକୃତ ହୋଇପାରିଛନ୍ତି। ଯେତେବେଳେ ଲାଇନ୍ ରହୁନାହିଁ ସେତେବେଳେ ଆଉ ଡିଜିଟାଲ ଚାଲୁନାହିଁ ବୋଲି ଟିକେ ପ୍ରୋବ୍ଲେମ୍ରେ ଦେଇପାରିତେ ନାହିଁ ମେଡ଼ିସିନ, ତାପରେ ଆସିଲେ ଲାଇନ୍ ରହିଲେ ଆମକୁ ମେଡ଼ିସିନ ଦେଉଛନ୍ତି, ଆଉ ମେଡ଼ିସିନ ଖାଇକରି ଆମ ଛୁଆ ପିଲା ମା ଭଉଣୀ ଭାଇ ଭଉଣୀ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଜ୍ଞା, ଆମେ ତ ଉପକୃତ ହେଉଛନ୍, ମ୍ୟାଡ଼ମ୍ ମାନଙ୍କୁ ଦିଦି ମାନଙ୍କୁ କିଛି କହିବାର ନାହିଁ, ଠିକ୍ ଅଛନ୍ତି, ଆମର ସବୁ ଉପକୃତ, ଆମର ଠିକ୍ ଅଛି, ମେଡ଼ିକାଲରେ ଆମର ସବୁ ଠିକ୍ ଅଛି। ଏହାର ସଫଳତା ଯୋଗୁଁ ଜିଲ୍ଲାରେ ଆଗାମୀ ଦିନରେ ଆଉ 6 ଡିଜିଟାଲ ଡିସ୍ପେନ୍ସାରୀ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବର୍ତ୍ତମାନ ଆମର କେଉଁଝର ଜିଲ୍ଲାରେ ଯୋଡ଼ିଏ ଜାଗାରେ କାମ କରୁଛି, ଗୋଟେ ହେଲା ଗୁଆଳି ଆଉ ଗୋଟେ ହେଲା କାଳିମାଟି। ନେକ୍ସଟ ଫେଜ୍ରେ ଏଇ ଗୁଆଳି ଆଉ କାଳିମାଟି ଯେହେତୁ ଆମର ପାଖାପାଖି ବର୍ଷ ହେଲା କାମ କଲାଣି, ଏହାର ସକ୍ସେସଫୁଲ୍ ବି ବର୍ତ୍ତମାନ ସେ ଚାଲିଛି, ପର୍ ଡେ 40-60 ପେସେଣ୍ଟ ସେଠିକି ଆସୁଛନ୍ତି, ଆଉ ୟାକୁ ଆଖି ଆଗରେ ରଖି ଆମେ ନେକ୍ସଟ ପୁଣି 6 ଡିସ୍ପେନ୍ସରୀ ଖୋଲିବାକୁ ଯାଉଛୁ। ଡିଜିଟାଲ ଡିସ୍ପେନ୍ସରୀ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଣିପାରିଛି ବୈପ୍ଳବିକ ପରିବର୍ତ୍ତନ। କେନୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ଏସୀୟ କ୍ରୀଡ଼ାରେ 2-2 ରୌପ୍ୟ ପଦକ ଜିତି ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି ଓଡ଼ିଆ ଝିଅ ଦୂତି ଚାନ୍ଦ। ଦୂତିଙ୍କ ଏହି ସଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୂତିଙ୍କ କଠିନ ସମୟରେ ଭାରତ ସରକାର ସହାୟତାର ହାତ ବଢ଼ାଇଥିଲେ। ଆଗକୁ ଅଲମ୍ପିକ୍ରେ ପଦକ ଜିତିବା ନେଇ ଦୂତିଙ୍କୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୂତି ଚଳିତ ଏସୀୟ କ୍ରୀଡ଼ାରେ 2 ରୌପ୍ୟ ପଦକ ଜିତିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ଦୂତି ଚାନ୍ଦ ନିଜେ ହିଁ କହିବେ ତାଙ୍କୁ ସେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ସେ ଦ୍ୱନ୍ଦ୍ୱରୁ ବାହାର କରିକି ଏପର୍ଯ୍ୟନ୍ତ ତାଙ୍କୁ ଆଣିବାରେ ଅନେକଙ୍କର ସହଯୋଗ ଅଛି। ଭାରତ ସରକାରଙ୍କର ସହଯୋଗ କାରଣରୁ ଆଜି ଦୂତି ଏ ଜାଗାରେ ପହଞ୍ଚିଛି। କେବଳ ଆର୍ଥିକ ସହାୟତା, କେବଳ ସହାୟତା ନୁହେଁ, ଦୂତି ଚାନ୍ଦ ଅଲମ୍ପିକ୍ରେ ଖେଳିବା ପାଇଁ ଯାହା ଆବଶ୍ୟକତା ତାକୁ କରାଯିବ।